ଜଣେ ସଚିବ ହିସାବରେ ବା ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ ସେ ଲୋକଙ୍କ ପାଖକୁ ଯାଆନ୍ତୁ, ଆପତ୍ତି କିଛି ନାହିଁ, ଲୋକଙ୍କୁ ଦୁଃଖ ବୁଝନ୍ତୁ। ଆମର ପ୍ରଶ୍ନ କ'ଣ, ଲୋକ ଭୋଟ କାହାକୁ ଦେଇଛନ୍ତି? ଲୋକ ଭୋଟ ଦେଇଛନ୍ତି ଏଠିକାର ଜନପ୍ରତିନିଧିମାନଙ୍କୁ। ଜନପ୍ରତିନିଧିର କାମ ହେଉଛି ଲୋକ ପାଖକୁ ଯିବ, ଲୋକର ଦୁଃଖ ବୁଝିବ। ସରକାରୀ ଅଫିସରମାନଙ୍କର କାମ ହେଉଛି ତାଙ୍କୁ ଯେଉଁ ବିଭାଗର କାମ ଦିଆଯାଇଛି ସେଇ ବିଭାଗରେ କାମ କରିବେ, ତାଙ୍କ ବିଭାଗର କାମ ସେ କରନ୍ତୁ। ଏଠି ଜନପ୍ରତିନିଧିମାନେ ତଳକୁ ଯାଆନ୍ତୁ, ଲୋକଙ୍କ କଥା ବୁଝନ୍ତୁ। ଜନପ୍ରତିନିଧି ଯାଉନାହାନ୍ତି, ଆମେ କାହିଁକି MLA କରୁଛେ, ଆମେ କାହିଁକି MP କରୁଛେ? MLA MP ଏଥିପାଇଁ କରାହେଇଛି ଯେ ସେମାନେ ସ୍ଥାନୀୟ ଲୋକଙ୍କର ଦୁଃଖ ବୁଝିବେ। କିନ୍ତୁ ଏଠି ତ ଅଜବ କଥା ଚାଲୁଛି, ସେମାନେ ବି ଚୁପ୍, ତାଙ୍କର କାହା ପାଟି ଫିଟୁ ନାହିଁ। MLA ଯାଉନାହାନ୍ତି, MP ଯାଉନାହାନ୍ତି, ମନ୍ତ୍ରୀ ଯାଉନାହାନ୍ତି, ଆଉ ଇଏ ଜଣେ ସଚିବ ବୁଲିକିରି ଓଡ଼ିଶା ବୁଲୁଛନ୍ତି। ତେଣୁ ଇଏ ତ ବିଡ଼ମ୍ବନା, ଏଠି ବିଡ଼ମ୍ବନା, ଏଠି ଗଣତନ୍ତ୍ରରେ ବିଡ଼ମ୍ବନା। କିଭଳି ଭାବରେ ସବୁ ବିଧାୟକ ଆଉ MP ମାନେ ତାଙ୍କ ଦଳରୁ ଯେଉଁ ଅଛନ୍ତି ତାଙ୍କ ପାର୍ଟିରେ, କାହିଁକି ତାଙ୍କୁ କିଏ ମାଡ଼ି ବସିକି ବନ୍ଦ କରିଛି, ସିଏ କାହିଁକି ଲୋକଙ୍କ ପାଖକୁ ଯାଉନାହାନ୍ତି, ଅଫିସର କାହିଁକି ଲୋକଙ୍କ ପାଖକୁ ଯାଉଛନ୍ତି, ଆଶ୍ଚର୍ଯ୍ୟ କଥା। ମୁଁ ତ କହିଲି ଯେ ଯେଉଁ ସମାବେଶ ସ୍ଥାନୀୟ ବିଧାୟକ କରିବା କଥା, ସ୍ଥାନୀୟ ସାଂସଦ କରିବା କଥା, ମନ୍ତ୍ରୀ କରିବା କଥା, ତାହା କରୁନାହାନ୍ତି। ଆଉ ତାଙ୍କ ଭିତରେ ତ ୟାର ବିସ୍ଫୋରଣର ଆବଶ୍ୟକତା ଯେ ତମେ କାହିଁକି କରୁନ, ତୁମ ଅଫିସର କାହିଁକି କରୁଛନ୍ତି, ତାର ତ ଉତ୍ତର ସେଇମାନେ ଦେବା ଦରକାର। ବିଧାୟକ ପାର୍ଟିରେ ଚୁପ୍ ବସିଛି, ଭୟ ତାଙ୍କୁ, ବିଧାୟକ ପଳେଇବେ ଆଉ ମିଳିବନି ଟିକେଟ୍, ସେଥିପାଇଁ ଚୁପ୍। ଜନପ୍ରତିନିଧିମାନେ ଜନତାଙ୍କର କାମ ଓଡ଼ିଶାରେ ବିଜୁ ଜନତା ଦଳର କରୁନାହାନ୍ତି। କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଜନପ୍ରତିନିଧିମାନେ ଏଠି କାମ କରୁନାହାନ୍ତି। ତେଣୁ ଜଣେ ସଚିବ ସିଏ ବୁଲିକିରି ତାଙ୍କ କାମ କରୁଛନ୍ତି, ଇଏ ହେଉଛି ତାଙ୍କର ପରିବାର ପରିମାଣ। ତେଣୁ ବିଧାୟକ ବନ୍ଧୁମାନେ ବିଜୁ ଜନତା ଦଳର ନିଜ ଛାତିରେ ହାତ ଦେଇକରି କୁହନ୍ତୁ ଯେ ଆମେ ଆମ କର୍ତ୍ତବ୍ୟ ଯେଉଁଥିପାଇଁ ଆମକୁ ଜନସାଧାରଣ ଜିତେଇଥିଲେ ଆମେ କରୁଛୁ। ତ ଟିକେ ଏକାନ୍ତରେ ବସି ଭାବନ୍ତୁ, ଆପଣ ଗଣମାଧ୍ୟମରେ କହିବେନି, ଆମେ ଜାଣିଛୁ ଆପଣମାନଙ୍କୁ ଭୀଷଣ ଭାବରେ ଭୟ ଟିକେଟ୍ ମିଳିବ ନାହିଁ। ଥରେ ଛାତିରେ ହାତ ଦେଇକରି କୁହନ୍ତୁ ଯେ ଲୋକ ଯେଉଁଥିପାଇଁ ଆମକୁ ଭୋଟ ଦେଇଥିଲେ ଆମେ ସେ କାମ କରୁଛୁ ନା କରୁ।